ପାଠ ପଢ଼ିବା ପାଇଁ କୌଣସି ବୟସ ନଥାଏ। ଆପଣ ଯେକୌଣସି ବୟସରେ ଥିଲେ ମଧ୍ୟ ପାଠ ପଢ଼ିପାରିବେ ଏବଂ ନିଜ ଭବିଷ୍ୟତ ଗଢ଼ିପାରିବେ। ଅନେକ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ସ୍କୁଲ ସମୟରେ ବହୁତ ଭଲ ପାଠ ପଢ଼ନ୍ତି। ନିଜର ପରିବାର କିମ୍ବା ନିଜର ଅନ୍ୟ କୌଣସି କାରଣବଶତଃ କିମ୍ବା ଅର୍ଥ ଅଭାବରୁ ସେମାନେ ନିଜ ପାଠପଢ଼ାକୁ କମ୍ପ୍ଲିଟ୍ କରିପାରନ୍ତିନି, ଅଧାରୁ ପାଠପଢ଼ା ଛାଡ଼ି ଚାଲିଯାଆନ୍ତି। ଏମିତି ଅନେକ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ଦଶମ ଶ୍ରେଣୀ ପରୀକ୍ଷା ଦେବା ପୂର୍ବରୁ ନିଜ କାରଣବଶତଃ ପାଠପଢ଼ା ଛାଡ଼ି ଦେଇଛନ୍ତି କିମ୍ବା ଦଶମ ଶ୍ରେଣୀ ଫେଲ୍ ହେଇକି ଅଛନ୍ତି। ସେମାନେ ଚାହୁଁଛନ୍ତି କିପରି ଦଶମ ଶ୍ରେଣୀ ପାସ୍ କରିବେ। ଏବଂ ଯେଉଁମାନେ ପଞ୍ଚମ ଶ୍ରେଣୀରୁ ଉର୍ଦ୍ଧ୍ୱ ପାଠ ପଢ଼ିଛନ୍ତି, ସେମାନେ ମଧ୍ୟ ଚାହିଁଲେ ସିଧାସଳଖ ଦଶମ ଆଡ଼ମିସନ୍ କରି ସ୍ୱତନ୍ତ୍ର ପଦ୍ଧତି ମାଧ୍ୟମରେ ଦଶମ ଶ୍ରେଣୀ ପାସ୍ କରିପାରିବେ। ଏହା ସହିତ ଯେଉଁମାନେ ଯୁକ୍ତ ଦୁଇ ପରୀକ୍ଷା ଦେଇ ଫେଲ୍ ହେଇ ଅଛନ୍ତି କିମ୍ବା ଦଶମ ଶ୍ରେଣୀ ପରେ ପାଠପଢ଼ା ଅଧାରୁ ଛାଡ଼ି ଦେଇଥିଲେ, ସେମାନେ ମଧ୍ୟ ଚାହିଁଲେ ସିଧାସଳଖ ପ୍ଲସ୍ ଟୁରେ ଆଡ଼ମିସନ୍ କରି ନିଜର ପ୍ଲସ୍ ଟୁ ପାସ୍ କରିପାରିବେ ଏବଂ ତାହାକୁ ନେଇକି ଆପଣ ଯେକୌଣସି ଜାଗାରେ ଚାକିରି କରିପାରିବେ। ଏବଂ ମନ ଭିତରେ ସନ୍ଦେହ ହେଉଥିବ ଯେ ଆମେ ଯେଉଁ ଦଶମ ଶ୍ରେଣୀ ପାସ୍ କରିବୁ, ଯୁକ୍ତ ଦୁଇ ପାସ୍ କରିବୁ, ଏହା ସାର୍ଟିଫିକେଟ୍କୁ ଓଡ଼ିଶା ସରକାର ମାନ୍ୟ କରିବ ତ? ହଁ, ଏଥିପାଇଁ ଆପଣ ଓଡ଼ିଶା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଏବଂ କାଉନସିଲ୍ ହାୟର ଏଜୁକେସନ୍ ଓଡ଼ିଶା, ଆପଣଙ୍କର ଦଶମ ଶ୍ରେଣୀ ସାର୍ଟିଫିକେଟ୍କୁ ଓଡ଼ିଶା ବୋର୍ଡ଼ ମାନ୍ୟ କରୁଛି ଏବଂ ଓଡ଼ିଶା ହାୟର ଏଜୁକେସନ୍ ବୋର୍ଡ଼ ଯୁକ୍ତ ଦୁଇ ସାର୍ଟିଫିକେଟ୍କୁ ମାନ୍ୟ କରୁଛି। ଆପଣ ଏଇଠୁ ପାସ୍ କରି ଆସିଲା ପରେ ଆପଣ ଓଡ଼ିଶାରେ ସରକାରୀ ଚାକିରି କରିପାରିବେ, ଚାହିଁଲେ ମଧ୍ୟ ଆଗକୁ ପାଠ ପଢ଼ିପାରିବେ କିମ୍ବା ଆପଣ ଯଦି କୌଣସି କମ୍ପାନୀ ବା କୌଣସି ପ୍ରାଇଭେଟ୍ ସେକ୍ଟରରେ କାମ କରୁଥିବେ, ସେ ସାର୍ଟିଫିକେଟ୍କୁ ଦେଇକି ଆପଣ ଭଲ ପୋଜିସନ୍ରେ ରହିପାରିବେ। ଏମିତି ଅନେକ ଛାତ୍ରଛାତ୍ରୀ ଅଛନ୍ତି, ପାଠପଢ଼ା ଛାଡ଼ିବା ପରେ ବିଦେଶ ପଳେଇ ଯାଇଛନ୍ତି, କମ୍ପାନୀରେ କାମ କରୁଛନ୍ତି, କିନ୍ତୁ ସେମାନେ ବହୁତ ଭଲ କାମ ଜାଣିଛନ୍ତି, କିନ୍ତୁ ଏଜୁକେସନ୍ ସାର୍ଟିଫିକେଟ୍ ନାହିଁ ବୋଲି ସେମାନେ ଭଲ ପୋଜିସନ୍ ପାଇପାରୁନାହାନ୍ତି। କିନ୍ତୁ ଏଇଠୁ ଦଶମ ଶ୍ରେଣୀ ପାସ୍ କଲା ପରେ, ପ୍ଲସ୍ ଟୁ ପାସ୍ କଲା ପରେ ଏଇ ସାର୍ଟିଫିକେଟ୍କୁ ସେଠି ଦେଇ ଆପଣ ଭଲ ପୋଜିସନ୍ରେ ରହିପାରିବେ। ଏମିତି ଅନେକ ଝିଅ ଅଛନ୍ତି, ଯେଉଁମାନଙ୍କର ପାଠ ପଢ଼ି ନାହାନ୍ତି ବୋଲି ସେମାନଙ୍କର ପ୍ରସ୍ତାବ ଭାଙ୍ଗି ଯାଉଛି କିମ୍ବା ଅନ୍ୟାନ୍ୟ କାରଣବଶତଃ ସେମାନଙ୍କୁ ବିବାହ ହେଇପାରୁନି। ସେମାନେ ମଧ୍ୟ ଏଇ ବୋର୍ଡ଼ରୁ ଦଶମ ଶ୍ରେଣୀ ପାସ୍ କରିପାରିବେ, ସ୍ୱପ୍ନକୁ ମଧ୍ୟ ପୂରଣ କରିପାରିବେ। କିନ୍ତୁ ଏଠି ଆପଣ ଆଡ଼ମିସନ୍ କେମିତି କରିବେ, କିପରି ପାସ୍ କରିବେ ଏବଂ କ'ଣ କ'ଣ ସବୁ କରିବା ପାଇଁ ପଡ଼ିବ, ତାହା ମଧ୍ୟ ଆପଣଙ୍କ ଦ୍ୱନ୍ଦ୍ୱର ବିଷୟ। ଆପଣଙ୍କୁ କିପରି ଆଡ଼ମିସନ୍ କରିବେ ନା, ଆପଣ ଅନୁଷ୍କା ଗ୍ରୁପ୍ ଅଫ୍ ଏଜୁକେସନ୍କୁ କଣ୍ଟାକ୍ଟ କରିବେ ଏବଂ ଆପଣ ସେଠି ଦଶମ ଚାହୁଁଥିଲେ ଦଶମ ଆଡ଼ମିସନ୍ କରିବେ ଏବଂ ଯୁକ୍ତ ଦୁଇ ଚାହୁଁଥିଲେ ଯୁକ୍ତ ଦୁଇ ଆଡ଼ମିସନ୍ କରିବେ। ସେଥିପାଇଁ ଆପଣ କିପରି କଣ୍ଟାକ୍ଟ କରିବେ ନା, ଆପଣଙ୍କ ପାଇଁ ମୋବାଇଲ୍ ନମ୍ବର ରହିଛି 9583659537। ଏ ଗୋଟେ ମୋବାଇଲ ନମ୍ବର ରହିଛି ଏବଂ ଏହା ସହିତ ଅନ୍ୟ ଦୁଇଟି ମୋବାଇଲ ନମ୍ବର ରହିଛି, 7978983812 କିମ୍ବା 8260277745, 8260277746। ଏଇ ଚାରୋଟି ନମ୍ବର ରହିଛି। ଆପଣ କଣ୍ଟାକ୍ଟ କରିବେ ଏବଂ ଆପଣଙ୍କୁ କିପରି ଅନଲାଇନରେ ଆସାଇନମେଣ୍ଟ ଦେବେ, କିପରି ପ୍ରାକ୍ଟିକାଲ ରେକର୍ଡ଼ କରିବେ, କିପରି ସ୍ୱତନ୍ତ୍ର ପଦ୍ଧତିରେ ଦଶମ ଶ୍ରେଣୀ ଏବଂ ଆପଣ ଯୁକ୍ତ ଦୁଇ ପାସ୍ କରି ନିଜର ଯେଉଁ ଅଧୁରା ସ୍ୱପ୍ନ ରହିଛି ତାକୁ ପୂରଣ କରିବେ, ସମସ୍ତ ପ୍ରକାର ସାହାଯ୍ୟ ମିଳିବ। ଏଥିପାଇଁ କୌଣସି ବୟସ ଆବଶ୍ୟକ ନାହିଁ। ଆପଣ ଯେକୌଣସି ବୟସ, ଓଡ଼ିଶାର ଯେକୌଣସି ଜାଗାରେ ଥିଲେ ମଧ୍ୟ ଆପଣ ଦଶମ ଶ୍ରେଣୀ ଆଡ଼ମିସନ୍ କରିପାରିବେ, ଯୁକ୍ତ ଦୁଇ ଆଡ଼ମିସନ୍ କରିପାରିବେ। ସ୍ୱତନ୍ତ୍ର ପଦ୍ଧତି ମାଧ୍ୟମରେ ଆପଣ ଦଶମ ଶ୍ରେଣୀ ଏବଂ ଯୁକ୍ତ ଦୁଇ ପାସ୍ କରିକି ନିଜ କ୍ୟାରିୟରକୁ ଆଗକୁ ବଢ଼େଇ ପାରିବେ। ଏଇ ଥିଲା ଡିଟେଲ୍ସ ଇନଫର୍ମେସନ୍। ଅନୁଷ୍କା ଗ୍ରୁପ୍ ଅଫ୍ ଏଜୁକେସନ୍ର details, address, location, contact details ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ ଏବଂ ଡିସପ୍ଲେ ଉପରେ ଆଭେଲେବୁଲ୍ ଅଛି ମୋବାଇଲ ନମ୍ବର। ଆପଣ ଚାହିଁଲେ କଣ୍ଟାକ୍ଟ କରିପାରିବେ। ନିଶ୍ଚିତ ଭାବରେ ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.